ଭାବବିହ୍ୱଳ ହେଲେ କିମ୍ ଜୋଙ୍ଗ ଉନ୍, ଉତ୍ତର କୋରିଆ ଜନତାଙ୍କୁ ମାଗିଲେ କ୍ଷମା, ସର୍ବସାଧାରଣରେ କିମ୍ ଜୋଙ୍ଗଙ୍କ ନୂଆ ରୂପ। ଉତ୍ତର କୋରିଆର ସାମ୍ନାକୁ ଆସିଛି ଏକ ବିରଳ ଘଟଣା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଦେଶର ଲୋକଙ୍କ ନିକଟରେ କ୍ଷମା ମାଗିଛନ୍ତି। ଏହି ସମୟରେ ସେ ଭାବବିହ୍ୱଳ ହୋଇ ତାଙ୍କ ଆଖିରୁ ଲୁହ ଆସିଯାଇଥିଲା। କିମ୍ ଜନସାଧାରଣଙ୍କୁ କହିଥିଲେ ଯେ କରୋନା ଭାଇରସ ମହାମାରୀ ସମୟରେ ସେ ତାଙ୍କ ଜନସାଧାରଣଙ୍କ ସହ ଠିଆ ହୋଇପାରିନଥିଲେ ଏବଂ ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କ ପାର୍ଟିର 75 ବର୍ଷ ପୂର୍ତ୍ତି ଅବସରରେ ଏକ ଇଭେଣ୍ଟକୁ ସମ୍ବୋଧିତ କରିବା ସମୟରେ କିମ୍ ଜୋଙ୍ଗ ଉନ୍ ଭାବପ୍ରବଣ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିମ୍ ଜୋଙ୍ଗ ଉନ୍ ତାଙ୍କ ଅଭିଭାଷଣରେ ସ୍ୱୀକାର କରିଛନ୍ତି ଯେ ଉତ୍ତର କୋରିଆ ଲୋକଙ୍କ ବିଶ୍ୱାସ ସେ ବଞ୍ଚାଇ ପାରିଲେ ନାହିଁ ଏବଂ ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କ ପିତୃପୁରୁଷଙ୍କ ମହାନ କାର୍ଯ୍ୟକୁ ମନେ ପକାଇ ସେ କହିଛନ୍ତି ଯେ ଯଦିଓ ମୋତେ ଏହି ଦେଶ ଚଳାଇବାର ଦାୟିତ୍ୱ ଦିଆଯାଇଛି, ମୋର ପ୍ରୟାସ ଏବଂ ସଚ୍ଚୋଟତା ମୋ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଆମ ଲୋକମାନେ ତଥାପି ସର୍ବଦା ମୋତେ ବିଶ୍ୱାସ କରିଛନ୍ତି ଏବଂ ମୋର ପସନ୍ଦ ଏବଂ ନିଷ୍ଠାକୁ ସମର୍ଥନ କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ଉତ୍ତର କୋରିଆ ପରମାଣୁ ଅସ୍ତ୍ରରେ ସଜ୍ଜିତ 22-ଚକିଆ ଯାନରେ ବିଶ୍ୱସ୍ତରୀୟ କ୍ଷେପଣାସ୍ତ୍ର ୱାସଙ୍ଗ 15 ଉପସ୍ଥାପିତ ହୋଇଥିଲା। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି କ୍ଷେପଣାସ୍ତ୍ର ଆମେରିକାର ଯେକୌଣସି କୋଣକୁ ବି ଆକ୍ରମଣ କରିବାରେ ସକ୍ଷମ। ଏହି କ୍ଷେପଣାସ୍ତ୍ର ଦୁନିଆର ସବୁଠାରୁ ଲମ୍ବା କ୍ଷେପଣାସ୍ତ୍ର ମଧ୍ୟରୁ ଅନ୍ୟତମ। ଅଭିଭାଷଣରେ କିମ୍ ହଜାର ହଜାର ଜନତାଙ୍କୁ ସମ୍ବୋଧିତ କରି ସମ୍ପ୍ରତି କ୍ଷତିକାରକ ଭାଇରସ ମୁକାବିଲା ପାଇଁ ତଥା ଦେଶରେ କରୋନା ଭାଇରସ ବିସ୍ତାରକୁ ରୋକିବାରେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। କିମ୍ କହିଛନ୍ତି ଯେ ସେ କୃତଜ୍ଞ ଯେ ଉତ୍ତର କୋରିଆର କୌଣସି ବ୍ୟକ୍ତି ଏହି ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ତେବେ ୱାସଙ୍ଗ 15 କ୍ଷେପଣାସ୍ତ୍ରର ଯେତିକି ଚର୍ଚ୍ଚା ତା'ଠାରୁ ଅଧିକ ଚର୍ଚ୍ଚା କିମ୍ ଜୋଙ୍ଗ ଉନ୍ଙ୍କ ଭାବବିହ୍ୱଳ ମୁହୂର୍ତ୍ତକୁ ନେଇ। ଏହି ସମୟରେ ଅନେକ ଲୋକମାନେ ମଧ୍ୟ ସେହି ମୁହୂର୍ତ୍ତରେ ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।